ଲକ୍ଷେ ଟଙ୍କିଆ ମାଛ। ଆପଣଙ୍କୁ କଥାଟା ଅଜବ ଲାଗୁଥିବ, ହେଲେ ଖବରଟି ସତ। ମାଛ ଧରିଥିବା ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିବା ପରେ ମାଲେମାଲ ହୋଇଛନ୍ତି ମତ୍ସ୍ୟଜୀବୀ। ଏଭଳି ଘଟଣା ଘଟିଛି ଧାମରା ଚାନ୍ଦିନୀପାଳରେ। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଲକ୍ଷେ ଟଙ୍କିଆ ତେଲିଆ ମାଛ। ଧାମରା ଚାନ୍ଦିନୀପାଳରେ ମାଛ ମାରୁଥିବା ବେଳେ ଜାଲରେ ପଡ଼ିଥିଲା 22 କିଲୋ ଓଜନର ତେଲିଆ ମାଛ। ଆଉ ଏହି ମାଛ ବିକ୍ରି ହୋଇଛି କିଲୋ ପିଛା 6000 ଟଙ୍କାରେ, ଯାହାକି 1,43,000 ଟଙ୍କାରେ କଲିକତାର ଏକ ବ୍ୟବସାୟୀ କିଣିଛନ୍ତି। ବିଶେଷ କରି ଏଭଳି ବିରଳ ମାଛଟି ଖାଇବା ଅପେକ୍ଷା ଏହାର ଅଧିକ ଔଷଧୀୟ ଗୁଣ ରହିଥିବାରୁ ବଜାରରେ ଡିମାଣ୍ଡ ଅଧିକ, ଚାହିଦା ବି ବେଶ ଅଧିକ। ଏହା ପୂର୍ବରୁ ମଧ୍ୟ ଧାମରା ଅଞ୍ଚଳରେ ବିରଳ ପ୍ରଜାତିର ଭିନ୍ନ ଭିନ୍ନ ମାଛ ଦେଖିବାକୁ ମିଳିଛି। ଧାମରାରେ ଲକ୍ଷେ ଟଙ୍କିଆ ମାଛ ଧରାପଡ଼ିବା ପରେ ଏହାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।